ଆମ ଦେଶ ଭାରତରେ କଳା, ଐତିହ୍ୟ, ସଂସ୍କୃତି ମହାନ। ଆମ ଦେଶରେ ଏମିତି ମନ୍ଦିର ଅଛି ଯେଉଁଠି ମୂର୍ତ୍ତି ନୁହେଁ, ଶୂନ୍ୟକୁ ପୂଜା କରାଯାଏ। ଏମିତି ବି କିଛି ମନ୍ଦିର ଅଛି ଯେଉଁଠି ଶ୍ରୀଯନ୍ତ୍ରକୁ ପୂଜା କରାଯାଏ। ଭାରତରେ ଅନେକ ମନ୍ଦିର ରହିଛି। ସେସବୁ ମନ୍ଦିରର ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ପୂଜା କରାଯାଇଥାଏ। ଉତ୍ତରାଖଣ୍ଡରେ ଏପରି ଏକ ମନ୍ଦିର ରହିଛି ଯେଉଁଠାରେ ମୂର୍ତ୍ତି ନୁହେଁ, ଶ୍ରୀଯନ୍ତ୍ରକୁ ପୂଜା କରାଯାଏ। ଉତ୍ତରାଖଣ୍ଡର ଚନ୍ଦ୍ରକୂଟ ପର୍ବତରେ ରହିଛି ଚନ୍ଦ୍ରବଦନୀ ଶକ୍ତିପୀଠ। ଏଠାରେ ମାତା ସତୀଙ୍କ ଶରୀରର ଅଣ୍ଟା ଭାଙ୍ଗ ପଡ଼ିଥିବାରୁ ଏହି ମନ୍ଦିର ନିର୍ମାଣ ହୋଇଛି। ପୁରାଣ ଅନୁଯାୟୀ ପିତା ଦକ୍ଷଙ୍କ ଦ୍ୱାରା ଭଗବାନ ଶିବଙ୍କ ଅପମାନକୁ ସହ୍ୟ ନ କରିପାରି ମାତା ସତୀ ଯଜ୍ଞ ଅଗ୍ନିରେ ଝାସ ଦେଇଥିଲେ। ମାତା ସତୀଙ୍କ ଜଳି ଯାଇଥିବା ଶରୀରକୁ ନେଇ ଶିବ ଆକାଶରେ ବିଚରଣ କରିଥିଲେ। ଶିବଙ୍କ ମୋହଭଙ୍ଗ କରିବା ପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ମାତା ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ମାତା ସତୀଙ୍କ ଅଣ୍ଟା ଭାଙ୍ଗ ଯେଉଁଠାରେ ପଡ଼ିଥିଲା, ସେଠାରେ ଚନ୍ଦ୍ରବଦନୀ ମନ୍ଦିର ସ୍ଥାପନ କରାଯାଇଥିଲା। ଏହି ମନ୍ଦିର ମୂର୍ତ୍ତି ନୁହେଁ, ଶ୍ରୀଯନ୍ତ୍ରର ପୂଜାର୍ଚ୍ଚନା କରାଯାଇଥାଏ। ଏହି ଶ୍ରୀଯନ୍ତ୍ର ମନ୍ଦିରର ଗର୍ଭଗୃହରେ ରଖାଯାଇଛି। ଏହି ଶ୍ରୀଯନ୍ତ୍ରରେ ତେଜ ଏତେ ଅଧିକ ଯେ ପୂଜାରୀ ଆଖିରେ ପଟି ବାନ୍ଧି ତାହାର ପୂଜା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସ୍ଥାନୀୟ ମାନ୍ୟତା ଅନୁଯାୟୀ ଏହି ମନ୍ଦିର ପରିସରରେ ଦେବୀଙ୍କ ମୂର୍ତ୍ତି ରହିଛି। ଏହି ମୂର୍ତ୍ତିକୁ ଦେଖିବାକୁ ବାରଣ ରହିଛି। ଯେଉଁ ବ୍ୟକ୍ତି ଏହି ମୂର୍ତ୍ତିକୁ ଦେଖନ୍ତି, ସେ ଅନ୍ଧ ହୋଇଯାନ୍ତି। ରାତିରେ ଏହି ମନ୍ଦିରକୁ ଅପ୍ସରା, ଗନ୍ଧର୍ବମାନେ ଆସି ନୃତ୍ୟ କରୁଥିବା କଥିତ ଅଛି।